এই ଲାଙ୍ଗଳ ଧର ଏ ସ୍ୱୟଂ ସଂକର୍ଷଣ ସ୍ୱୟଂ ବଳରାମ ସେ ଆସିଛନ୍ତି ଗତି କରି ଆସିଛନ୍ତି ଏବଂ ନୀଳାଦ୍ରିରେ ବଳଭଦ୍ର ହେଉଛନ୍ତି ସୂର୍ଯ୍ୟଙ୍କର ଅବତାର ତାଙ୍କର ଆୟୁଧ ହେଉଛି ଲଙ୍ଗଳ କ୍ଷୀରରେ ରହିଛି ସପ୍ତଫଣୀ ମୁକୁଟ ସେ ପୁଣି ଧବଳାଙ୍ଗ ଆପଣମାନେ ଜାଣନ୍ତି ଏଇ ଯେଉଁ ଆସୁଛନ୍ତି ସ୍ୱୟଂ ମହାଦେବ ତାଙ୍କର ଅପୂର୍ବ ସୁନ୍ଦର ଗତି ଟିକେ ଆପଣ ଲକ୍ଷ୍ୟ କରନ୍ତି ଏଇ ଯେଉଁ ସୁନ୍ଦର ଗତି ତାଙ୍କର କାହିଆ ମନ୍ଦିର ସେଇ ସୁଦୃଶ୍ୟ କାହିଆ ଆପଣ ଦେଖୁଛନ୍ତି ସେ କାହିଆର ଅପୂର୍ବ ଦୋଳନ ଦୋଳାୟିତ ଦୃଶ୍ୟକୁ ଦେଖିଲେ ଆପଣଙ୍କର ନିଶ୍ଚୟ ମନେ ପଡ଼ିଯିବ ଯେ ମହାରୁଦ୍ର ଯେମିତି ନୃତ୍ୟ କରନ୍ତି ତାଙ୍କ ସୁନ୍ଦର ନୃତ୍ୟ ହେଉଛି ସେ ଯେଉଁ ତାଣ୍ଡବ ଏବଂ ସେ ତାଣ୍ଡବ ନୃତ୍ୟ କରିବା ପରି ଆଗକୁ ପାଦେ ପଛକୁ ପାଦେ ହୋ କାହିଆ କି ମନୋହର ପହଣ୍ଡିରେ ବିଜେ ବଡ଼ ଠାକୁର ସଫଳ ହୋଇଲା ନିବେଦନ ପହଣ୍ଡିରେ ବିଜେ ହେ ବଳରାମ ଘୋଷ ଘଣ୍ଟୁଆ ମାନଙ୍କର ଅପୂର୍ବ କମ୍ପନ ମାନେ ଶବ୍ଦାୟିତ କରୁଛି ସମଗ୍ର ଆକାଶକୁ ନଭମଣ୍ଡଳକୁ ଏବଂ ସମଗ୍ର ଲୋକକୁ ଧରା ବିଶାଳ କମ୍ପନ ସୃଷ୍ଟି ହେଉଛି ନୟନ ଚଳ ଯେ କରୁଣା ଭିତରି କାଦମ୍ବରୀ ପାନେ ଯେ ସେଇ ଯେଉଁ ପ୍ରଭୁ ବଳରାମ ଆଜି ଆସିଛନ୍ତି ଓହୋ କେମିତି ଦେଖାଯାଉଛନ୍ତି ବଳରାମ ଧଳ ଧଳ ଚନ୍ଦ୍ରମଣ୍ଡଳ ଧବଳ ହେତୁ ପ୍ରକାଶିଲା ପ୍ରାୟ ହଳି ତୋରଣ ଦ୍ୱାରେ ହଳି ଦିଶନ୍ତେ ସେ ସବୁ ଧଳି ବୟସେ ଧଳି କରିବା ଆଳେ ଦେଖିପାରିବା ସେ ଧଳି କରିବା ଦେଖନ୍ତୁ ଧଳି ଧଳି ଆସୁଛନ୍ତି ଆମେ ଅମୃତ ପାନ କରିବା ସେ ଧଳି କରିବା ଆଗେ ବି ଯେ କାମ କାଳ ମହାମଙ୍ଗଳ ସକଳ ଦୈତାପତି ଶଙ୍କୁଳିବେନି ପାଖରେ ଯେଉଁମାନେ ଚରଣରେ କେହି ତ୍ରିଭୁଜ ତଳରେ ଏ ଗୋର ଧରି ଆଗରେ ଅତିଶୟରେ ୟଙ୍ଗରେ ସେନାପତା ଭିଡ଼ିଛନ୍ତି ତ୍ରିପୁର ବିଜୟୀ ଯୋଦ୍ଧୁ ବେଶରେ ବାଘରେ ପୁରା ଆକର୍ଷଣ ବିକର୍ଷଣକୁ ତାର ରଙ୍ଗୀକାର କରି ଘଣ୍ଟ ଘଣ୍ଟା କାହାଳିର ଦୁର୍ଗମ୍ଭୀର ଧ୍ୱନି ମଧ୍ୟରେ କୃଷ୍ଣ ଛତ୍ର ଆଲୋକ ଓ ଚାମରର ଅପୂର୍ବ ସେବାରେ ଚନ୍ଦନ କର୍ପୂରର ବର୍ଷଣ ମଧ୍ୟରେ ଦେଖନ୍ତୁ ଦେଖନ୍ତୁ ହୋ ଭଗତେ ପହଣ୍ଡି ବିଜେ କରୁଛନ୍ତି ସହସ୍ର ତୀର ସନ୍ଦେହ ସ୍ୱୟଂ ଅନନ୍ତ ବଡ଼ ଠାକୁର ଶ୍ରୀ ବଳଭଦ୍ର ଦୁର୍ଭ୍ୟାମ ଶୋଭିତଲାଙ୍ଗଳಂ ସମକଳಂ ପାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟ ବରକୁଣ୍ଡଳಂ ଭୁଜବଳୈ ରାକ୍ତାନ୍ତ ଭୂମଣ୍ଡଳಂ ଭଦ୍ରାଭ୍ୟାମଳ ଚଳ ଚାରୁ ଗଣ୍ଡ ଯୁଗଳୈ ନାଗେନ୍ଦ୍ର ଚୂଡୋଜ୍ଜ୍ୱଳಂ ସଂଗ୍ରାମିତ ଫଳಂ ଶଶାଙ୍କ ଧବଳಂ टीकामुपालम धरे अपूर्व सुंदर काहिया शोभा विस्तार करती प्रभा विस्तार ओहो अरे आप सुमुख को चाहिए शरद पर्व सर्वरीपति गर्भ गंजाई मुख ज्योति बलभद्र रेवती प्राण मणिर मणि गो कुंड कुमुद चंद्रमा कर कंबु पक्षीर हार तुषार हिंदीर छार अंग पुणी गो कुंड फूल परी धवल वर्ण श्वेत कुमुद परी धवल वर्ण श्वेत पद्म परी धवल वर्ण श्वेत शंख परी धवल वर्ण श्वेत अभ्र परी धवल वर्ण श्वेत तुषार हार परी धवल वर्ण एवं श्वेत चंद्रमंडल परी धवल वर्ण अपूर्व धवली मार जगत को परिपूर्ण करुछंती बड़ ठाकुर बलभद्र सेई सहस्र श्रीज वेद वेदांत प्रतिपाद्य प्रभु आसंती परवर्ती भाष्यकार प्रोफेसर रजत कुमार जय जगन्नाथ प्रभु बलभद्र आसुछंती प्रभु आपण तो आसंती पुणी आपण चली जाती प्रभु संगे अनुधावन कर जिते बामन अवतार है प्रभु आपण आसी नथिले कि कोठी थिले प्रभु आसवा दरकार कर जिते राम अवतार है जिते आपणकर से विराट सहस्र शीर्षा सहस्र मुख विराट सर्प भितर प्रभु शयन करुले आपण सज्जा थिले से साइज थिले सेतेबेले प्रभु आपण को आसबार दरकार पड़ीला लक्षण रूप में आपण आसी केते कष्ट सहिले केते कार्य कले शेष पुणी सप्त फेणी हो सरजू नदी मध्य चलीगले जिते प्रभु श्रीराम आपण को त्याग कले
ଆପଣ ଦୁର୍ବାସା ଋଷିଙ୍କର ଦର୍ଶନ ପାଇଁ ରାମଙ୍କ ମନ୍ଦିରରେ ମନା ସତ୍ତ୍ୱେ ପଶିଗଲେ ଆପଣଙ୍କୁ ପ୍ରଭୁ ନିର୍ବାସନ କରିଦେଲେ। ଆପଣ ଚାଲିଗଲେ ଏବଂ ସେଇ ଦୁଃଖରେ ଆପଣଙ୍କ ବିରହରେ ଆପଣ ସବୁ ଆସୁଛନ୍ତି ଏମିତି ଭାବରେ ଆପଣ ସୁମିତ୍ରା ନନ୍ଦନ ହେଇ ସୁମିତ୍ରା ଦେବୀଙ୍କ ଗର୍ଭରେ ଆପଣ ପ୍ରବେଶ କରିଥିଲେ। ଏହିପରି ଭାବରେ ଆପଣ ରୋହିଣୀ ଆପଣ ରୋହିଣୀ ଗର୍ଭରେ ପଶିଥିଲେ। ଆପଣଙ୍କୁ ଆସିବା ପାଇଁ ଯାହା କହୁଥିଲେ ଆପଣ ହିଁ ପ୍ରଭୁଙ୍କ ଆସିବାର ପଥ ସୁଗମ କରନ୍ତି। ଆପଣ ସେଇ ପ୍ରଭୁଙ୍କ ଆସିବାର ସୂଚନା ଦିଅନ୍ତି। ଆପଣ ପଥ ନହେଲେ ଆପଣ ଶଯ୍ୟା ନହେଲେ ଆପଣ ଯେତେବେଳେ